ସବୁଥିରୁ ଗଣତନ୍ତ୍ରରେ ହେଉଛି ଲୋକତନ୍ତ୍ର ବଡ଼, ତେଣୁ ତାହେଲେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ହିତକର କର। କାଲି ସ୍ୱାସ୍ଥ୍ୟ ପାଇଁ, କେବେ ସ୍କୁଲ ପାଇଁ, କେବେ ଜଳସେଚନ ପାଇଁ, ଗୋଟିଏ ପରେ ଗୋଟିଏ। ଆପଣ ଦେଖନ୍ତୁ, 25 ବର୍ଷ ଭିତରେ ଓଡ଼ିଶାର ରାଜନୈତିକ ମାନଚିତ୍ର, ଆର୍ଥିକ ମାନଚିତ୍ର ବଦଳି ଯାଇଛି। ଆଜି ବରଗଡ଼ରେ ମହା ଆଡ଼ମ୍ବରରେ ମୁଖ୍ୟମନ୍ତ୍ରୀ ବାଣ୍ଟିଛନ୍ତି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ, କିନ୍ତୁ ଗ୍ରାଉଣ୍ଡରେ କ'ଣ କହୁଛନ୍ତି ହିତାଧିକାରୀ ଶୁଣନ୍ତୁ। ଖରାପ ହେଲା, ମେଡ଼ିକାଲ ନେଇକିରି ଗଲି, ଦୁନିଆ ପଇସା ଜମି ବାଡ଼ି ବିକ୍ରି କରି ସବୁ ଖର୍ଚ୍ଚ କଲି, ଡାକ୍ତର କାର୍ଡ ସ୍ୱୀକାର କଲିନି। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଗୋଲାପୀ ଚିତ୍ର ବନାମ ତୃଣମୂଳ ସ୍ତ। ଗୋଟିଏ ପଟେ କାର୍ଡ ବଣ୍ଟନ, ଅନ୍ୟପଟେ କାର୍ଡ କାମ ନ ଦେବାରୁ ଜୀବନ ଚାଲିଗଲା। ହସ୍ପିଟାଲରେ କାହିଁକି କାମ ଦେଉନି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ? ପୁରୀ କାକଟପୁର ବ୍ଲକ ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟ 22 ଦିନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ମନ୍ତ୍ରୀ ତୁଷାର କାନ୍ତି ବେହେରା, କିନ୍ତୁ ସେହି ପଞ୍ଚାୟତର ରୁଙ୍କେଇ ଗାଁର କାଶୀନାଥ ବେହେରା ପାଇଥିବା କାର୍ଡ ପାଇଁ ଜୀବନ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଗାଁର ନିହାତି ଗରିବ କାଶୀନାଥ ଚିକିତ୍ସା ପାଇଁ ପରିବାର ପାଖରେ ଥିବା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ କାମ ନ ଦେବାରୁ ପରିବାର ଲୋକେ ଜମିବାଡ଼ି ବିକ୍ରି କରିଦେଇଥିଲେ। ଶେଷରେ ଆଖି ବୁଝି ଦେଇଛନ୍ତି କାଶୀନାଥ। ଖରାପ ହେଲା, ମେଡ଼ିକାଲ ନେଇକିରି ଗଲି, ଦୁନିଆ ପଇସା ଜମି ବାଡ଼ି ବିକ୍ରି କରି ସବୁ ଖର୍ଚ୍ଚ କଲି, ଡାକ୍ତର କାର୍ଡ ସ୍ୱୀକାର କଲିନି। ମୁଁ ପଇସା ଜମି ବାଡ଼ି ବିକ୍ରି କରି ଯେତିକି ଥିଲା ଖର୍ଚ୍ଚ କଲି, ଆଉ ପଇସା ଯୋଗେଇ ପାଇଲିନି। ନାଇଁ, ଇଏ କାର୍ଡର କିଛି ଭ୍ୟାଲୁ ନାହିଁ, ଇଏ ଖାଲି ପ୍ରହସନ ଗୋଟେ ଚାଲିଛି। କାର୍ଡ ପାଇଁ ଗୋଟେ ପ୍ରହସନ ଦେଇକିରି ଗୋଟେ ଲୋକଙ୍କୁ ଠକିବା ବାବଦରେ ଏଗୁଡ଼ା ସବୁ ଚାଲିଛି, ଆଉ କିଛି ନାହିଁ। ଲୋକ ଜମିବାଡ଼ି ବିକିକିରି ତାଙ୍କର ଯେତେବେଳେ ସବୁ ସର୍ବସ୍ୱ ହରେଇକିରି ନେଇକିରି ପଇସା ଖର୍ଚ୍ଚ କରୁଛନ୍ତି, କାର୍ଡର କୌଣସି ମୂଲ୍ୟ ନାହିଁ, ଆଉ ସେ କାର୍ଡ ଦେଇକି ଲାଭ କ'ଣ ଅଛି? ତମେ ଆସ୍ଥା ଦେଉଛ କି ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଲୋକଙ୍କର ତମେ ଚିକିତ୍ସା କରିବ, ଏବଂ ମେଡ଼ିକାଲ ଗଲା ପରେ ପ୍ରାଇଭେଟ ମେଡ଼ିକାଲରେ ଶୁଣୁନାହାନ୍ତି, ତାହେଲେ ସେ ମିଛ ପ୍ରହସନ କ'ଣ ପାଇଁ? କ'ଣ ପାଇଁ ସାଧାରଣ ତମେ ଓଡ଼ିଶା ରାଜ୍ୟବାସୀଙ୍କୁ କ'ଣ ପାଇଁ ଭକୁଆ ବନାଉଛ? ସ୍ୱାସ୍ଥ୍ୟ କାର୍ଡ ଏ ତ ସବୁଆଡ଼େ ଏମିତି ଚାଲିଛି, ସେ ପ୍ଲାଷ୍ଟିକ କାର୍ଡର ମୂଲ୍ୟ କ'ଣ ଆଜ୍ଞା? ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ପ୍ରତାରଣାର ଶିକାର କେବଳ କାଶୀନାଥ ନୁହନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବିଜୁ ସ୍ୱାସ୍ଥ୍ୟ କାର୍ଡର ସତ। ଝାରସୁଗୁଡ଼ା କୋଲାବିଲାର କୋଲଡ଼ା ମାଲ ଗାଁର କର୍କଟର ଶିକାର ଅଚ୍ୟୁତ ଚିକିତ୍ସା ପାଇଁ ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ହସ୍ପିଟାଲ ଯାଇଛନ୍ତି। 17 ବର୍ଷର ପୁଅ ନିରଜ ବି ପକ୍ଷାଘାତରେ ଶିକାର ଯୋଗୁଁ 2.5 ବର୍ଷ ହେବ ସେ ବି ଉଠି ବସିପାରୁନି। ସ୍ମାର୍ଟ କାର୍ଡ ମିଳିନି ସତ, ହେଲେ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ ଥାଇ ମାଗଣା ଚିକିତ୍ସା ପାଉନାହାନ୍ତି ବାପା ଓ ପୁଅ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ବି ଜମିବାଡ଼ି ବିକ୍ରି କରି ସର୍ବସ୍ୱାନ୍ତ ହେବା ପରେ କାର୍ଡର ବାସ୍ତବତା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମାଗିଛନ୍ତି ଜବାବ। ଆମର ରାସନ କାର୍ଡ ଅଛେ, ସ୍ୱାସ୍ଥ୍ୟ ବୀମା କାର୍ଡ ଅଛେ, ଫେର୍ ବି ଆମେ ତାମାନେ ନେଇକିରି ଗଲା ବେଳକେ ବି ସେ ଜିନିଷ କିଛି ସେନେ କାମ ନେଇ ଦେଲା। 2 ମାସ ପରେ ପରେ ହେବା ବୋଲି କହିଲେ, ତାର୍ପରେ ଆମେ ଆମେ ଝାରସୁଡ଼ା ଜିଲ୍ଲାର ଲୋକ ଅଛୁ, ଫେର୍ ଆମର MLA ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଫେର୍ ବି ତାମାନେ କିଛି କାର୍ଯ୍ୟକାରୀ ନେଇ କଲେ, ଗଭର୍ଣ୍ଣମେଣ୍ଟ ଆଡ଼ୁ କୌଣସି ଜିନିଷର ସୁବିଧା ନେଇ ପାରିଲୁ। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା ହେଇକିରି ଆମେ ଅସୁବିଧାଟା ଭୋଗୁଛୁ, ସେଥିଲାଗି ମୁଁ ଅନୁରୋଧ କରିବି ଯେ କିଛି ଏକ୍ଷେନ୍ତ କିଛି ତାର ମାନେ ସହଯୋଗ ହେଉଛି, ମୋର ଛୁଆର ତା ଟ୍ରିଟମେଣ୍ଟ କିଛି ବାହାରେ ଯାଇକିରି କରିପାରିବି। କେବଳ ଗୋଟିଏ କି ଦୁଇଟି ପରିବାରର ଦୁଃଖ ନୁହେଁ, ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ରାଜ୍ୟରେ ପୁଳା ପୁଳା ଅଭିଯୋଗ। ଗୋପର ମଳୟ ଚାଟାର୍ଜୀ ହୁଅନ୍ତୁ, ଅବା ସୁନ୍ଦରଗଡ଼ ହେମଗିରି ଗର୍ଜନଜୋର ଗାଁର ସଂଯୁକ୍ତା ଜୟପୁରିଆ, କୁଜଙ୍ଗର ଦୁଷ୍ମନ୍ତ ହୁଅନ୍ତୁ ଅବା ବୁଗୁଡ଼ାର ସନ୍ତୋଷ, ଲାଇକାରା କୁଅଁରମାଲର ବଲ୍ଲଭ ହୁଅନ୍ତୁ ଅବା କେନ୍ଦ୍ରାପଡ଼ା ତାଳସଙ୍ଗାର ଧନେଶ୍ୱର, ଏମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ପ୍ରତାରଣାର ଶିକାର ହୋଇଛନ୍ତି। ବଡ଼ ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ କାହା ପାଇଁ? କାର୍ଡ ଦ୍ୱାରା ଉପକୃତ ହେଉଛନ୍ତି କେଉଁମାନେ? କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ।